ଆଜିକାଲିର ଲୋକେ ଧୀରେ ଧୀରେ ସହର ମୁହାଁ ହୋଇ ନିଜ ପାରମ୍ପରିକ ପୂଜା ଉତ୍ସବକୁ ଭୁଲି ଯାଉଛନ୍ତି ଓ ପାଶ୍ଚାତ୍ୟ ସଭ୍ୟତାର ଜୀବନଶୈଳୀକୁ ଆପଣାଇବାରେ ଲାଗିଛନ୍ତି। କିନ୍ତୁ ଏବେ ବି ଗ୍ରାମାଞ୍ଚଳରେ ସେହି ସବୁ ପ୍ରାଚୀନ ଆସ୍ଥା ଓ ବିଶ୍ୱାସକୁ ପାଥେୟ କରି ଚୈତ୍ର ମାସରେ ଶହ ଶହ ପୁରୁଷ ଭକ୍ତ ମାନସିକ ବ୍ରତ ରଖି ଦଣ୍ଡଯାତ୍ରାରେ କାଳିସି ରୂପେ ବାବା ଭୋଳାନାଥଙ୍କ ନିକଟରେ ଏକ ମାସ ପାଇଁ ସମର୍ପିତ ହୋଇଥାନ୍ତି। ତେବେ ଏହି ଚୈତ୍ର ମାସରେ ଶହ ଶହ ମହିଳା ଭକ୍ତ ମଙ୍ଗଳବାର ଚିଲିକା କୂଳରେ ଥିବା ଜୀବନଦେଇପୁର ସ୍ଥିତ ମା ମଙ୍ଗଳା ମନ୍ଦିରରେ ମାନସିକ କୁମ୍ଭ ବସାଇ ଏକ ମାସ ପାଇଁ ବ୍ରତ ରଖିଥାନ୍ତି ଓ ପୂର୍ଣ୍ଣିମା ଦିନ ବ୍ରତ ସମାପନ କରନ୍ତି। ମାଙ୍କ ନିକଟରେ ପ୍ରତି ମଙ୍ଗଳବାର ମାନସିକ ବ୍ରତଧାରୀ ଉପସ୍ଥିତ ରହି ପୂଜାର୍ଚ୍ଚନା କରନ୍ତି। ଏଥିସହ ଏହି ଅଞ୍ଚଳରେ ଚୈତ୍ର ମାସ ପୂର୍ଣ୍ଣିମା ଦିନ ଗ୍ରାମଦେବୀଙ୍କୁ ଗଜମୁହାଁ ଓ ପଣା ଦେଇ ଗ୍ରାମକୁ ରୋଗବ୍ୟାଧି ମହାମାରୀ ଅଗ୍ନିଭୟ ଚୋରଭୟରୁ ଉଦ୍ଧାର ନିମିତ୍ତ ନିଶାର୍ଦ୍ଧରେ ପୂଜା କରାଯାଏ। ଆଜି ଏ ପବିତ୍ର ମୁହୂର୍ତ୍ତରେ ପବିତ୍ର ବସନ୍ତ ଋତୁ, ବସନ୍ତ ଋତୁର ଏ ଯେଉଁ ଚୈତ୍ର ମାସ, ଏ ହେଉଛି ମାଆଙ୍କର ଅନନ୍ୟ ଦିବ୍ୟ ମାସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏ ପବିତ୍ର ପୀଠ ଜୀବନଦେବୁର ଶାସନର ଠିକ୍ ଉତ୍ତର ପଟରେ ଏ ପବିତ୍ର ଭବ୍ୟ ମନ୍ଦିର ମାଆଙ୍କର ସର୍ବମଙ୍ଗଳା ଭାବରେ ପୂଜିତ ପାଉଛନ୍ତି। ଏଠି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ହେଉଛି ଯେ ଚୈତ୍ର ମାସରେ ଯେଉଁ ଚାରୋଟି କିମ୍ବା ପାଞ୍ଚଟି ମଙ୍ଗଳବାର ପଡ଼େ, ବିଶେଷତଃ ମୋ ଜାଣତରେ ବହୁତ ଆଡ଼ୁ ବିଭିନ୍ନ ମାନସିକଧାରୀମାନେ ଆସନ୍ତି। ପ୍ରଥମ ମଙ୍ଗଳବାର ଦିନ ସେମାନେ ମାଆଙ୍କ ପାଖରେ ମାନସିକ କରି ଗୋଟିଏ ଗୋଟିଏ କୁମ୍ଭ ବସାଇ ସେମାନେ ଯାଆନ୍ତି। ମା ଜଗତର ଦେବୀ, ଆରାଧ୍ୟ ଦେବୀ ଭଗବତୀ ମାଣପୁରରେ ଅଧିଷ୍ଠିତ ମା ଭଗବତୀଙ୍କ ପରେ ଏ କ୍ଷେତ୍ର ହେଉଛି ମା ସର୍ବମଙ୍ଗଳାଙ୍କର ପୀଠ। ଜୀବନଦେଇପୁର ଗ୍ରାମ ନିକଟ ଆର୍ଡ଼ି ରୋଡ୍ ପାର୍ଶ୍ୱରେ ଦୀର୍ଘ କେଉଁ ଏକ ଅନାଦିକାଳରୁ ପୂଜା ପାଇ ଆସୁଛନ୍ତି ମା ସର୍ବମଙ୍ଗଳା ଠାକୁରାଣୀ। ଏହାର ପ୍ରାଚୀନ ମତ ତ ଅନେକ, ବହୁ ଭ୍ରାନ୍ତି ବିଭ୍ରାନ୍ତି ସତ୍ତ୍ୱେ ଲୋକମାନଙ୍କର ଜନ୍ମରୁ ଜନ୍ମାନ୍ତର ପର୍ଯ୍ୟନ୍ତ ଯେଉଁ ଅଖଣ୍ଡ ବିଶ୍ୱାସ, ଯେଉଁ ଅତୁଟ ବିଶ୍ୱାସ ମାଆଙ୍କ ଉପରେ ଭରି ରହିଛି, ତାହା ଅଦ୍ୟାବଧି ବଢ଼ିଛି। ଏଠାରେ ମା ମଙ୍ଗଳା ବହୁ ପ୍ରାଚୀନ କାଳରୁ ବିରାଜମାନ କରିଛନ୍ତି। ମାଙ୍କର ଚୈତ୍ର ମାସର ସ୍ୱତନ୍ତ୍ର ପୂଜାବିଧି ରହିଛି। ମାନସିକଧାରୀ ଭକ୍ତମାନେ ମଙ୍ଗଳା ମନ୍ଦିରରେ ନିଜର ମନବାଞ୍ଛା ପୂରଣ ପାଇଁ ମାନସିକ କୁମ୍ଭ ବସାନ୍ତି। ଚୈତ୍ର ମାସ ଶେଷ ମଙ୍ଗଳବାର ଦିନ ଏଠାରେ ମହାଯଜ୍ଞ ଅନୁଷ୍ଠିତ ହୋଇଥାଏ। ମାଙ୍କ ନିକଟରେ ମାନସିକ କରି ଚୈତ୍ର ମାସରେ କୁମ୍ଭ ବସାଇଲେ ନିଶ୍ଚିତ ରୂପେ ତାହାର ମନସ୍କାମନା ପୂର୍ଣ୍ଣ ହୁଏ ବୋଲି କୁହନ୍ତି ସ୍ଥାନୀୟ ଲୋକେ। ତେବେ ମା ମଙ୍ଗଳା କିପରି ମହାବିପତ୍ତିରୁ ଉଦ୍ଧାର କରିଥାନ୍ତି ସେ ସମ୍ପର୍କରେ କିଛି ଅଙ୍ଗେ ନିଭା କାହାଣୀ ଆସନ୍ତୁ ଶୁଣିବା ଶ୍ରଦ୍ଧାଳୁଙ୍କ ମୁହଁରୁ। ମୋର ବହୁତ ଗୁଡ଼େ ଦୁଃଖ କଥା ଥିଲା। ମୋର ପୁଅ ମୋ ପୁଅର ସାଙ୍ଗତେ ଦେହ ଖରାପ ଥିଲା, ଦେହ ଖରାପ ଥିଲା। ସେ ମାଆକୁ ସଦାବେଳେ ମୁଁ ଡାକେ, ଛୋଟ ଛୁଆଟେ ଥିଲା ମୋ ପୁଅ, ମାଆକୁ ଡାକିବାରୁ ମାଆ ମୋ କରୁଣା ଶୁଣିଲେ। ରାତିକା ଭିତରେ ମୁଁ ଭାବିଥିଲି ମୋ ପୁଅ ବଞ୍ଚିବନି ବୋଲି। ମା କୃପାରେ କିନା ମାଆକୁ ଡାକିଲା, କ'ଣ ମା ମୋ ମୁଣ୍ଡ ନେଇଥା, ମୋ ପୁଅ ମୁଣ୍ଡ ରଖିଦିଏ। ମାତ୍ର କ'ଣ ମା ମୋ ଗୁହାରେ ଶୁଣିଛି ଯେ କହନି, ରାତି ବେଳା ଆସିକି ମୋ ପୁଅ ମୋତେ ଭାତ ମାଗିଲା। ମଙ୍ଗଳାଙ୍କ କୃପାରୁ ସକାଳୁ ସନ୍ଧ୍ୟାବେଳେ ସବୁବେଳେ ଠାକୁରଙ୍କୁ ଦର୍ଶନ କରିବାକୁ ବହୁତ ଲୋକ ଆସନ୍ତି। ଆଉ ବାହାର ବ୍ରତଘର ଯେତେବେଳେ ଯାହା ମନସ୍କାମନା ପୂର୍ଣ୍ଣ ହୁଏ ଏଠାକୁ ଆସନ୍ତି। ଆଉ ଯାହା ଯେତେବେଳେ ପିଲାଙ୍କର କି ଦେହ ମୁଣ୍ଡ ଖରାପ ହେଲା କି ରୋଗ ହେଲା, ସେମାନେ ଆସିକି ଗୁଆ ବସାନ୍ତି। ଚୈତ୍ର ମାସେ ପାଞ୍ଚ ମଙ୍ଗଳବାର କରନ୍ତି, କଳସ କୁମ୍ଭ ବସେଇକିରି ତାଙ୍କ ମାନସିକ ପୂରଣ କରନ୍ତି। ଆଶ୍ୱିନ ମାସ ମଙ୍ଗଳବାରେ ତାଙ୍କ କୃପାରୁ ଆସିକି ପାଞ୍ଚ ପାଳି ହେଉ ନହେଲେ ଚାରି ପାଳି ହେଉ, ସେମାନେ ଆସିକି ତାଙ୍କ ଦୟାରୁ ସେମାନେ ତାଙ୍କର ମାଆଙ୍କୁ ଡାକନ୍ତି, ଲୁଗା ଦିଅନ୍ତି, ତାଙ୍କ ମାନସିକରେ ଗୁଆ ବସାନ୍ତି। ଖୋର୍ଦ୍ଧା ଜିଲ୍ଲା ଚିଲିକାରୁ ମନୋଜ କୁମାର ନାଇଡୁ, କେ ନ୍ୟୁଜ୍ ଓଡ଼ିଶା।